ପରେ ମୁଁ ଆଜି ଭିଡ଼ିଓ ଆରମ୍ଭ କରୁଛି। ଯେହେତୁ ଆଜି ହେଲା ଦ୍ୱିତୀୟା ଘାଟ, ଘରେ ଦ୍ୱିତୀୟା ଓଷା ମାନେ ସେଠି ହେଉଛି, ମୁଁ ଘରକୁ ତ ଯାଇପାରିଲିନି। ସକାଳୁ ଏଠି ସବୁ କାମଧନ୍ଦା ସରିଗଲାଣି। ବିଭିନ୍ନ ପ୍ରକାର ପରିବା ମିଶିକି ଆମର ଏଠି ଘାଣ୍ଟ ହୁଏ। କାହାର କେଉଁ ଜାଗାରେ କେମିତି କ'ଣ ହୁଏ, କିନ୍ତୁ ଆମ ପଟେ କ'ଣ ହୁଏ ନା କଖାରୁଟା ବହୁତ ଭାଗ ପଡ଼େ, ମାନେ 3 ଭାଗ ପଡ଼ିବ କଖାରୁ, ଆଉ ସବୁଥିରୁ ଗୋଟିଏ ଗୋଟିଏ ଭାଗ ପଡ଼େ। ତ ଆଜି ଆରମ୍ଭ କରିବି, ସେଥିପାଇଁ ମୁଁ କ'ଣ କ'ଣ ସବୁ ନେଇଯାଇଛି। ଆର ବର୍ଷ ବି ଦ୍ୱିତୀୟ ଘଣ୍ଟା ଆପଣମାନଙ୍କୁ ସେୟାର କରିଥିଲି, ଏ ବର୍ଷ ବି ଦ୍ୱିତୀୟ ଘଣ୍ଟା କରିବି। ଆଉ କାଲି ସବୁ ବତୁରା ହେଇଥିଲା ଆମର ସବୁ ପ୍ରକାର ବୁଟ, ମୁଗ, ଆର ସୋଲା, ନାଲି ସୋଲା ସବୁ ମିଶେଇକି ଆମର ଗୋଟେ ଘାଣ୍ଟ ହୁଏ। ନଡ଼ିଆ ମଧ୍ୟ ପଡ଼େ। ଆଉ ସେ ଯେଉଁ ନଡ଼ିଆଟା ପଡ଼େ ଆମର ଓଷାରେ ଦିଆଯାଏ, ମାନେ ଦ୍ୱିତୀୟ ଓଷା ଯେଉଁମାନେ କରନ୍ତି ଆମର ସେଠୁ ଦିଆଯାଏ ଘରେ ଦ୍ୱିତୀୟ ଓଷା। ତେଣୁକରି ସେଇ ନଡ଼ିଆଟା ଆସିକି ପଡ଼ିଲେ ଆମର ଘାଣ୍ଟ ତରକାରୀଟା ହୁଏ। ଆଉ ସେ ନଡ଼ିଆର ବାସ୍ନାଟା ବହୁତ ଭଲ ଲାଗେ। ଅଲଗା ଦିନମାନଙ୍କରେ ଆପଣମାନେ ସେଇଟା କରନ୍ତୁ, ଜମା ଟେଷ୍ଟ ହେବନି, କିନ୍ତୁ ଯେହେତୁ ସେଇଟା ଠାକୁରଙ୍କର ଗୋଟେ ଥାଏ, ଯେଉଁ ଦିନରେ ଯେଉଁଟା ଆପଣମାନେ ଯେମିତି ଏଣ୍ଡୁରି ପିଠା କରୁଛନ୍ତି ଆମର ପ୍ରଥମାଷ୍ଟମୀରେ ଯେମିତି ଟେଷ୍ଟ ଲାଗୁଛି, ଆଉ ବର୍ଷ ସାରା ଯେତେବେଳେ କଲେ ମଧ୍ୟ ତାର ଟେଷ୍ଟ ହେବନି। ଦେଖନ୍ତୁ ମୋର କେମିତି ବିଛାଡ଼ି ହେଇକି ସବୁ ପଡ଼ିଛି, ମୁଁ ସବୁ କେମିତି କ'ଣ କରିଛି। ମୋର ଗୋଟେ ଛୋଟ ହଳଦୀ ଗଛଟେ ହେଇଛି, ଦେଖନ୍ତୁ ମୁଁ କଞ୍ଚା ହଳଦୀ ଆଣେ, ତ ତାକୁ ଏଠି ରଖିଦେଇଥିଲି, ସେ କେମିତି କଞ୍ଚା ହଳଦୀ ହେଇଯାଇଛି। ମୁଁ ତାକୁ ଗୋଟେ କୁଡ଼ା ଦେହରେ ଲଗେଇ ଦେଇଛି। ଆଚ୍ଛା, ହଳଦୀ ଲଗେଇଲେ କ'ଣ ହୁଏ ନା, ଯେହେତୁ ଏଇଟା ଆମର ପୂର୍ବ ପଟ, ଆମର ଏଇଟା ହେଉଛି ରୋଷେଇ ଘରର ଏଇଟା ହେଉଛି ଗୋଟେ ପୂର୍ବ ପଟ, ତ ସେଇ ପୂର୍ବ ପଟରେ ମୁଁ ତାକୁ ରଖିଦେଇଛି। ଏଇଟା ଯେତେବେଳେ ମୁଁ ଝରକାଟା ଖୋଲେ ତ ସୂର୍ଯ୍ୟ କିରଣ ଏଠି ପଡ଼େ, ସେଠୁ ଗଛଟା ଉଠିଯାଇଛି। ବୋଉଙ୍କ ହାତରେ ଦେଇଦେଇଥାନ୍ତି ଘରକୁ, ବୋଉ ଆସିଥିଲେ ମଝିରେ, ମୁଁ ଦେଇଦେଇଥାନ୍ତି, ମୋର ଆଉ ମନେ ନାହିଁ, ଏଠି ରହିଯାଇଛି। ତ ସେଥିପାଇଁ ସେ ତାର ଆସ୍ତେ ଆସ୍ତେ ବଢ଼ୁଛି। ଆଉ କ'ଣ ହେଉଛି କେତେ ଦିନ ଯାଉଛି, ମୁଁ ଯେଉଁଦିନ ଘରକୁ ଯିବି ହୁଏତ ନେଇଯିବି, ନହେଲେ ଆହୁରି ଛୋଟ ଛୋଟ ଗଜା ମଧ୍ୟ ଏଠି କରିଛି। ଆଉ କଖାରୁ ମଧ୍ୟ କଟା ହେଇଯାଇଛି ଛୋଟ ଛୋଟ କରିକି। ଆଉ କ'ଣ କ'ଣ ସବୁ ନେଇଛି। ହଁ, ସକାଳର ପୂଜା ପାଠ ମଧ୍ୟ ମୋର ସରିଯାଇଛି। ଯେହେତୁ ଆମର ଆସିଲା ଆମର ଏଇ ଜାଗାରେ, ଏଇ ଏତେ ବଡ଼ ଜାଗାରେ ମୁଁ ବର୍ତ୍ତମାନ କରିବି। ଆଉ ଭାତ ବି ବସିଯାଇଛି, କାହିଁକିନା ଆମର ଭାତ ଆଜି କମ୍ ହୁଏ, ତରକାରୀଟା ବେଶୀ ହୁଏ, ସମସ୍ତଙ୍କ ଘରେ ସାଧାରଣତଃ ସେଇଟା ହୁଏ। ସକାଳର ବ୍ରେକଫାଷ୍ଟ ମଧ୍ୟ ମୋର ସରିଗଲା। ଆଉ ଆରମ୍ଭ କରିବା କ'ଣ କ'ଣ। ମୁଁ ଆପଣମାନଙ୍କୁ ମୁଁ ଗୋଟେ ସମ୍ବଲପୁରୀର ଶାଢ଼ୀ ପିନ୍ଧିଛି, ଏ ଶାଢ଼ୀଟା କେମିତି ଲାଗୁଛି ଆପଣମାନଙ୍କୁ ମୋତେ ଜଣାଇବେ ନିଶ୍ଚିତ। ଆଉ ଏତେ ଦିନ ହେଲାଣି ମୁଁ କାହିଁକି ଭିଡ଼ିଓ ଦେଉନି ନା, ଯେହେତୁ ମୋର ବର୍ତ୍ତମାନ ବିଜନେସ୍ ଆରମ୍ଭ ହେଇଛି, ଶାଢ଼ୀର ବିଜନେସ୍ ଆରମ୍ଭ କରିଛି, ତ ଅନଲାଇନ୍ ବିଜନେସ୍। ଗଜା ମୁଗ ହେଇଯାଇଛି, ସୋଲାଟା ବତୁରେଇ ଦେଇଛି, ତାକୁ ଭଜା ହେବ। ଏଇ ସୋଲାଟା ସିଝେଇ ଦେଇଛି। ମୋତେ ଶୀଘ୍ର ହେବା ପାଇଁ ମୁଁ କିଛି କିଛି ଜିନିଷ ମୁଁ ପ୍ରେସରରେ ସିଝେଇ ଦେବି। ଆଉ କାହିଁକିନା ଏଠି ତ ବଡ଼ ଜାଗାଟା ପୁଣି ହେବାକୁ ବି ଟାଇମ୍ ଦରକାର, ତ ସେଥିପାଇଁ ମୁଁ କହିଲି ନାଇଁ ଆଗେ ଏଇଟାରେ କରିଦେବା, ତାପରେ ପ୍ରେସରରେ କିଛି କିଛି ସିଝେଇ ଦେବା, କାହିଁକିନା ବହୁତ ଟାଇମ୍ ଲାଗିବ। ଆଗରୁ ସବୁ ହାଣ୍ଡିରେ ସବୁ କରୁଥିଲି, କିନ୍ତୁ ଆଉ ହାଣ୍ଡିରେ ତ କଲାବେଳକୁ ବହୁତ ଟାଇମ୍ ଦରକାର, ତାପରେ ଅଲଗା କାମ ରହୁଛି। ଆଉ ଛୁଆମାନେ ତ ସେଗୁଡ଼ା କେହି ଖାଇବେନି, ମୋ ପୁଅ ତ ବିଲକୁଲ ବି ଖାଇବେନି, ତାକୁ ତା ପାଇଁ ବି ପୁଣି ମୋତେ ଅଲଗା କରିବାର ଅଛି। ତ ଚାଲନ୍ତୁ। ମତେ ଟିକେ ଦେଖା କହିଦେଉଛି ସବୁ। ମୁଁ ଗୋଟେ ଗୋଟେ ଲେଖିଦେବି, ସେଟା ଦେଖା ନା, ମୁଁ ଯେତେବେଳେ କହିବି ସେତେବେଳେ ଲେଖିଦେବି। ଆମର ଘାଣ୍ଟର ମୁଖ୍ୟ ହେଲା କଖାରୁ। କଖାରୁ ଦେଖନ୍ତୁ ବହୁତ ଅଧିକ କଖାରୁ ହେଇଛି। ତାପରେ ଆଳୁ, ଏଠି ମାଟି ଆଳୁ ଟିକେ, ସାରୁ, ଏଟା ହେଲା କନ୍ଦମୂଳ, ଏଟା ବାଇଗଣ, ଛୁଇଁ, ଟମାଟୋ। ଆମର ବୁଢ଼ା ଦେଖା ବୁଢ଼ା କାକୁଡ଼ି ମିଳିଲାନି, ଆମର କଷି କାକୁଡ଼ି ଦେଇଦେଇଛୁ। ଏଠି କଞ୍ଚା କଦଳୀ, କାଙ୍କଡ଼, ପୋଟଳ, ଗାଜର, ଏଟା ଜହ୍ନି, ଏଟା ବିନ୍ସ, ଅମୃତଭଣ୍ଡା ଅଳ୍ପ ନେଇଛି, କାହିଁକିନା ଅମୃତଭଣ୍ଡା ପାଣିଟା ମାନେ ଫିଟିଯାଏ, ମାନେ ପାଣି ଫାଟିଯାଏ। ତ ଏଇଟା ଫୁଲକୋବି ଟିକେ, ଆଉ ପାଣି କଖାରୁ ଟିକେ, ଏତିକି ହେଲା। ଆଉ ବୁଟ ଭିତରେ ଆମର ରହିଲା ଗଜାମୁଗ, ମଟର, ବଡ଼ ସୋଲା, ନାଲି ସୋଲା, ନଡ଼ିଆ, ଆକୁ ପକେଇକି ଆମେ କରିବା ଘାଣ୍ଟ। ଆଚ୍ଛା, ଘାଣ୍ଟରେ ବହୁତ ବହୁତ ଅଧିକ ହୁଏ, କିନ୍ତୁ ଏଠି ଯେହେତୁ କିଛି ବଟା ବଟାର କିଛି ସିଷ୍ଟମ୍ ନାହିଁ, ଏଠି ଖାଲି ଆମେ ନିଜେ କରିବା ଖାଇବା। ତ ତା ଭିତରେ ମୁଁ ଏତିକି କରିଛି। ଆଉ କେମିତି କ'ଣ କରିବି ପ୍ରୋସେସ୍ ଆପଣମାନଙ୍କୁ ସେୟାର କରିବି। ତାର ମସଲାରେ ମୁଁ ଦେଇଛି ପିଆଜ, ରସୁଣ, ଅଦା ମସଲା, ଯେମିତି ନର୍ମାଲି ଦିଆଯାଏ, ତା ଦେହରେ ଟମାଟୋ ପଡ଼ିବ। ଆଉ ଆମ ଘର ଓନର୍ କେମିତି ଓଉ କାଟିକି ଦେଇଛନ୍ତି। ଏଠି ପ୍ରଥମେ ଗୋଟେ କଡ଼େଇରେ ନେଇଯାଇଛି ଟିକେ କିଛି ରିଫାଇନ୍ ତେଲ। ତା ଦେହରେ କେତେଟା ପରିବା ଅଛି, ତାକୁ ଟିକେ ନ ଭାଜିଲେ ଟିକେ ଲାଳ ଅଂଶ ରହେ, ଯେମିତିକି ଆମର ମାଟି ଆଳୁ, ସାରୁ, ଏସବୁ ଜିନିଷ ଟିକେ ଭାଜିଦେଲେ ତା'ର ଟେଷ୍ଟ ହୁଏ। କିନ୍ତୁ ଆଗରୁ ତ କେହି ଭାଜୁନଥିଲେ, ଆଉ ସେଥିପାଇଁ ମୁଁ କହିଲି ନା, ଟିକେ ଟିକେ ଏଥିରେ ଭାଜିଦେବା ଭଲ ଲାଗିବ। ଏଇଟା ଆଉ ଗୋଟେ କଡ଼େଇ ବସେଇଦେଲି, ଯେହେତୁ ଦୁଇଟା କଡ଼େଇ ନ ବସିଲେ ଟାଇମ୍ ହେବନି। ଏଠି କାଙ୍କଡ଼, ପୋଟଳ ଆଉ ଆମର ଫୁଲକୋବି, ଆକୁ ଟିକେ ଭାଜି ଦେଉଛି ଦୁଇଟା କଡ଼େଇରେ। ସେଥିରେ ଖାଲି ତେଲ ପକାଇଦେଲି ଆଉ ଟିକେ ଜଷ୍ଟ ଲୁଣ ପକାଇଦେଲି। ହଳଦୀ କି ଆଉ କିଛି ଜିନିଷ ମୁଁ ପକାଉନି, ଜଷ୍ଟ ଲୁଣ ଟିକେ ପକାଇକି ମୁଁ ଭାଜି ଦେଉଛି। ଏମିତି ଏମିତି ଭାଜି ଦେଇକି ଏକା ସାଙ୍ଗରେ ମୁଁ ସେ ହାଣ୍ଡିରେ ବସେଇବି। ଆଉ ଯେଉଁଗୁଡ଼ାକ ଭାଜିବା ପରିବା ତାକୁ ଭଜାଯିବ, ଯେଉଁଗୁଡ଼ାକ ସିଝେଇବା ପରିବା ସିଝା ହେବ। ତେଣୁକରି ମୁଁ ଭାଜି ଦେଇକି ଦେଖନ୍ତୁ, ମୁଁ ସେ ଜାଗାକୁ ଢାଳି ଦେଉଛି ଯେଉଁଠି ମୁଁ ବସେଇବି ଘାଣ୍ଟ। ଏଠି ସେମିତି ହେଇଗଲାଣି ମୋର ଇଏ। ଆଳୁ ବି ଟିକେ ଭାଜି ଦେଇଛି। ମୁଁ କେଉଁ ବର୍ଷ ଭାଜେନି, କିନ୍ତୁ ଏ ବର୍ଷ ଟିକେ ଭାଜି ଦେଇଛି। ନୂଆ ପ୍ରୋସେସ୍ରେ ଦେଖିବା କରିବା। ମା କରନ୍ତି, ଜମା ଭାଜନ୍ତିନି। ଏଇଟା ଦେଖନ୍ତୁ, ଅମୃତଭଣ୍ଡାଟା ମୁଁ ସିଝେଇ ଦେଉଛି ପ୍ରେସରରେ, କାହିଁକିନା ଅମୃତଭଣ୍ଡା ଭଜା ହେବନି। ପାଣି କଖାରୁ, ଅମୃତଭଣ୍ଡା, ଏଇଟାକୁ ମୁଁ ଟିକେ ପ୍ରେସରରେ ସିଟି ମାରିଦେବା, କାହିଁକିନା ଏକୁ ସିଝେଇବା ପାଇଁ ବହୁତ ସମୟ ଲାଗେ ନା। ଆଉ ଦେଖନ୍ତୁ, ମୋ ଅମୃତଭଣ୍ଡାରେ ଟିକେ ଲାଲ ଲାଲ ଅଂଶ ହେଇଯାଇଛି, ପାଚି ଯାଇଛି। ଆଚ୍ଛା, ବିନ୍ସ ଏବଂ ଗାଜରକୁ ମଧ୍ୟ ଟିକେ ଭାଜି ଦେଇକି ପକାଇ ଦେଇଛି। ଆଉ ସବୁ ଯେହେତୁ ତେଲ ଟିକେ ବଳିଥିଲା ତ ମୁଁ କହିଲି ସେଥିରେ ଭାଜିଦେବା। ତାପରେ ଗଜାମୁଗଟା ନିହାତି ଆପଣମାନେ ଭାଜିଦେବେ, କାହିଁକିନା ଗଜାମୁଗ ନ ଭାଜିଲେ ତା ଟିକେ କଞ୍ଚା ଅଂଶଟା ରହିଯାଏ। ଆଗରୁ ମୁଁ ସେମିତି କରିଦେଉଥିଲି, ତାପରେ ଏବେ ମୁଁ ଭାଜିକି କରି ବହୁତ ବଢ଼ିଆ ଟେଷ୍ଟ ହେବ। ଆପଣମାନେ ମଧ୍ୟ ସେମିତି କରିବେ। କଞ୍ଚା ଦେଲେ ତା'ର ଭିଟାମିନ୍ଟା ରହେ, କିନ୍ତୁ ଭଜା ମୁଗର ଟେଷ୍ଟ ବହୁତ ଭଲ ରହେ। ଆଉ ଏମିତି ଦେଖନ୍ତୁ, ମୁଁ ତଳେ ରଖିକିନା ସବୁ ଯାହା ଯାହା ଭାଜୁଛି ତାକୁ ତା ଦେହରେ ପକାଇ ଦେଉଛି। ଆଉ କଖାରୁଟାକୁ ଲାଷ୍ଟରେ ପକାଇବି, କାହିଁକିନା ମୋତେ ଏଇଟାରେ କ'ଣ ଦେଲି, କଞ୍ଚା କଦଳୀ ଆଉ ଅଲଗା କିଛି ପରିବା ମିଶିକି ସିଝେଇ ଦେଉଛି। କଞ୍ଚା କଦଳୀ ତ ସାଙ୍ଗେ ସାଙ୍ଗେ ହେଇଯାଇଥାନ୍ତା, କିନ୍ତୁ ହଁ, ସଜନା ଛୁଇଁ ମଧ୍ୟ ତା ଦେହରେ ଦେଇଦେଇଛି। ଆକୁ ଟିକେ ମଧ୍ୟ ସିଝେଇ ଦେବି। ଏଇଟା ସିଟି ଦେଇଦେବ, ମାନେ ଟିକେ ଟିକେ ଜଷ୍ଟ ସିଝା ହେଉଛି। ତାପରେ ମୁଁ ଗୋଟେ କଡ଼େଇ ବସେଇ ଦେଉଛି, ମୋତେ ମସଲା କଷିବାର ଅଛି। ଆମର ଏଇଟା ବିନା ପିଆଜ ରସୁଣ। ଯଦି ବାର କିଛି ଥାନ୍ତା, ମଙ୍ଗଳବାର କି ଅନ୍ୟ କିଛି ବାର ଥାନ୍ତା, ତ ମୁଁ ସାଧାରେ କରିଥାନ୍ତି। ଯେହେତୁ ପିଆଜ ରସୁଣ ବାର, ମୁଁ ସେଥିପାଇଁ ସୋରିଷ ତେଲ ନେଇଛି। ସେଥିରେ ଟିକେ ହେଙ୍ଗୁ ପକାଇଦେଲି ଆଉ ବହୁତ ଗୁଡ଼ିଏ ଫୁଟଣ ପକାଇ ଦେଇଛି ଆଉ ତେଜପତ୍ର ଟିକେ, କାହିଁକିନା ମୁଁ ଏଠି ଡାଲଚିନି ଗୁଜୁରାତି ପକାଇନି। ଡାଲଚିନି ଗୁଜୁରାତିଟା ପଛରେ ମୁଁ ପକାଇବି। ଆଉ ପିଆଜ ବହୁତ ସରୁ ସରୁ କରି କାଟିଦେଲି, ଶୁଖିଲା ଲଙ୍କା ମଧ୍ୟ ଦେଇଦେଇଛି, ଲୁଣ ଟିକେ ଦେଇଦେଲି ଆଉ ଲଙ୍କା ଗୁଣ୍ଡ ବି ତା ଦେହରେ ଦିଆଯିବ। ଏଠି ଅଦା ରସୁଣ ପେଷ୍ଟ ଯାହା କରିଥିଲି ତାକୁ ଦେଇଦେଲି। ତାକୁ ଟିକେ ଭଲସେ ଆମେ କଷିଦେବା, ବହୁତ ସମୟ ଧରି କଷିବା, ସବୁ ତ ଦେଖିବା ସମ୍ଭବ ହେବନି। ହଁ, ହଳଦୀ ମଧ୍ୟ ଏଥିରେ ଦେଇଛି, କାହିଁକିନା ଅନ୍ୟ ଯେଉଁ ସିଝେଇଥିଲି ତା ଦେହରେ କାହା ଦେହରେ ମୁଁ ହଳଦୀ ପକାଇନି। ଏକାଥରେ ମସଲାରେ ହଳଦୀ ଦେଇଦେଲି ଆଉ ଲଙ୍କାଗୁଣ୍ଡ ମଧ୍ୟ ଟିକେ ଦେଲି ମୁଁ, କାହିଁକିନା ମସଲାରେ ବାଟିନି ଲଙ୍କା, ତ ଲଙ୍କାଗୁଣ୍ଡ ମଧ୍ୟ ଏଥିରେ ଟିକେ ମୋତେ ଦେବାକୁ ପଡ଼ିଲା। ଆଉ ତା ଦେହରେ ମୁଁ ଏଠି ଟିକେ କରି ପାଉଡ଼ର ଟିକେ ପକାଇଦେଲି। ମୁଁ ସାଧାରଣତଃ କରି ପାଉଡ଼ର ମୁଁ ଘରେ ୟୁଜ୍ କରେନି, ଯେହେତୁ ଗୋଟେ ଘାଣ୍ଟ ସ୍ପେଶାଲରେ ମୁଁ ସେଥିପାଇଁ ଟିକେ ପକାଇ ଦେଇଛି। ଆଉ ଏତେ ଜିନିଷରେ ମୁଁ ଅଳ୍ପ ପକାଇଛି, କିଛି ଜଣାପଡ଼ିବନି, କାହିଁକିନା ଆମ ହଜବେଣ୍ଡ ଜମା ଭଲ ପାଆନ୍ତିନି କରି ପାଉଡ଼ର ପକାଇବା, ସେମିତି ସିମ୍ପଲ୍ ହିଁ ଭଲ ପାଆନ୍ତି। ତ ସେଥିପାଇଁ ଏତେ ଜିନିଷରେ ଜଣାପଡ଼ିବନି, ମୁଁ ପକାଇଦେଲି। ତାପରେ ମୁଁ ଟିକେ ପାଣି ଦେଇ ଦେଇକି ତାକୁ ଭଲସେ କଷିଦିଏ। ତାପରେ ଟମାଟୋଟାକୁ ମୁଁ ପିଉରି ଭଳିଆ କରିଦେଲି, ବାଟିଦେଲି, କାହିଁକିନା ଖଣ୍ଡ ଖଣ୍ଡ ରହିଲେ ଟିକେ ଭଲ ଲାଗେ ନା, ତ ସେଥିପାଇଁ ମୁଁ ଟମାଟୋ ମଧ୍ୟ ବାଟି ଦେଇଛି। ବାକି ଆଉ କିଛି ମୁଁ ତା ଦେହରେ ଦେଇନି ମସଲାରେ। ଯେମିତି ନର୍ମାଲି ଆମେ ସାଧାରଣତଃ ଫୁଲକୋବି ତରକାରୀ, ପୋଟଳ ତରକାରୀ ସବୁ କରନ୍ତି, କିଛି କେହି କେହି ଲୋକ ସବୁ ଅଲଗା ମସଲା ଗୁଣ୍ଡ ପକାଇ ଦିଅନ୍ତି। ମୁଁ ଗୁଣ୍ଡ ମସଲା ଏଠି କେବେ ବି କିଛି ବି ୟୁଜ୍ କରେନି। ଆଜି ମୁଁ ଫାର୍ଷ୍ଟ ଟାଇମ୍ କରି ପାଉଡ଼ର ଟିକେ ପକାଇ ଦେଇଛି, କିନ୍ତୁ ମୁଁ କେବେ ପକାଏନି। ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଦେଖାହେଲାଣି। ମୁଁ ଯେହେତୁ ତେଲରେ ଟିକେ ଚିନି ପକାଇ ଦେଇଥିଲି, ସ୍ଲାଇଟ୍ ଚିନି ପକାଇ ଦେଇଥିଲି, କାହିଁକିନା ସବୁ ପରିବାରେ ଟିକେ ଖାର ଅଂଶ ଥାଏ, ମିଠା ଟିକେ ସାଧାରଣ ଅଳ୍ପ ଟିକେ ସ୍ଲାଇଟ୍ ମିଠା ହେଲେ ତରକାରୀଟା ବହୁତ ଭଲ ଲାଗେ। ଆଚ୍ଛା, ଏ ତରକାରୀରେ ମୁଁ ଗୋଟେ ମିସ୍ କଲି ଯେ ଖଡ଼ା ମୁଁ ପାଇଲିନି। ଖଡ଼ା ଟିକେ ଥିଲେ ବହୁତ ଭଲ ଲାଗିଥାନ୍ତା। ଆଚ୍ଛା, ଦେଖନ୍ତୁ, ଏଠି ମଟର ସୋଲାକୁ ମଧ୍ୟ ଟିକେ ସ୍ଲାଇଟ୍ ହାଲକା ଭାଜି ଦେଇଛି। ଭାଜି ଦେଇକି ତାକୁ ମିଶାଇ ଦେଲି। ଆଗେ ଏଇଠି ସବୁ ମୁଁ ମିଶାଇ ଦେଉଛି, ସେପଟେ ମସଲା ମଧ୍ୟ ମୋର କଷା ହେଉଛି, କାହିଁକିନା ଏତେ ବଡ଼ ହାଣ୍ଡି ଉପରେ ରଖିକି ସବୁ କଲାବେଳକୁ ସୁବିଧା ହେବନି। ମୁଁ ଟିକେ ଟିକେ ସିଝେଇକି ଏଥିରୁ ଆଣିଛି। ତାପରେ ଲାଷ୍ଟକୁ ମୁଁ ସେଇଠି ବସେଇକି ହାଣ୍ଡିରେ ସବୁ ସିଝେଇବି, ଯେଉଁ ସିଝା ପରିବା ସିଝେଇ ଦେବି। ଦେଖନ୍ତୁ, ମୁଁ ସିଝେଇ ସାରିଲିଣି ଆଉ ହାଣ୍ଡିରେ ବସେଇ କଲାବେଳେ ମୁଁ ଆଉ ଦେଖେଇ ପାରିଲିନି। ଏଇଠି ସବୁ ସିଝିଗଲାଣି ପ୍ରାୟ। ଯେହେତୁ ଗୋଟେ ଷ୍ଟିଲ୍ ମାନେ ହାଣ୍ଡିଟା, କାଳେ ତଳ ଲାଗିଯିବ, ତାକୁ ବି ମଧ୍ୟ ହୁସିଆରେ ମୋତେ କରିବାର ଅଛି। ଆଉ ଗ୍ୟାସ୍ରେ, ଇଣ୍ଡକ୍ସନ୍ ହେଇଥିଲେ ଗୋଟେ କଥା, ଯେହେତୁ ମୁଁ ଗ୍ୟାସ୍ରେ ବନଉଛି ସେ ତଳ ଲାଗିଯିବାର ଚାନ୍ସେସ୍ ରହୁଛି। ଯେହେତୁ ଏତେ ଗୁଡ଼ା ଜିନିଷ ସାଙ୍ଗେ ସାଙ୍ଗେ ବି ଘାଣ୍ଟିବାର ଅଛି ସବୁବେଳେ, ତ ବର୍ତ୍ତମାନ ମୁଁ ତାକୁ ଉପରେ ପକାଇ ଦେଇଛି। ସରି, ଗ୍ୟାସ୍ରେ ବସେଇ ଦେଇଛି। ଗ୍ୟାସ୍ରେ ବସେଇ ଦେଇକି ତାକୁ ମୁଁ ସବୁ ଗୋଳାଗୋଳି କରୁଛି। ଯେହେତୁ ସବୁ ପରିବାରେ ମୁଁ ଟିକେ ଟିକେ ଲୁଣ ଦେଇଥିଲି, ଏଠି ମୁଁ ଟୋଟାଲି ଲୁଣ ହିଁ ଦେଇନି। ଖାଲି ସବୁ ପରିବା ଭଜା ହେଉଛି, ସବୁ ଆଣିକି ପକେଇକି ଆ ଦେହରେ ଆଉ ଯାହା ଯାହା ଟିକେ ଟିକେ ରହିଲା ଆଳୁ ହେରିକା, ସିଏ ମଧ୍ୟ ତା ଦେହରେ ସିଝି ଯାଉଛି। ଆଉ ସେଥିରେ ସବୁ ପକେଇ ସାରିଲିଣି। ଆଉ ଓଉଟାକୁ ମଧ୍ୟ ଯେଉଁ କାଟି ଦେଇଥିଲା, ଆମ ଓନର୍ ବହୁତ ସୁନ୍ଦର ଭାବରେ ଓଉଟାକୁ କାଟି ଦେଇଛନ୍ତି। ମୋତେ ଟିକେ ଓଉ ଭଲସେ କାଟି ଆସେନି। ଟିକେ ଘରେ ଯାହା କାଟି ଦିଅନ୍ତି, ମାନେ ଫାଳ କରିଦିଅନ୍ତି, ମୁଁ ତାକୁ ପିସ୍ ପିସ୍ କରେ। କିନ୍ତୁ ଏଠି ସେ ସବୁ କାଟି କୁଟିକି ଦେଇଛନ୍ତି, ତ ମୁଁ ତାକୁ ଟିକେ ସିଝେଇ ଦେଲି ପ୍ରେସରରେ। ଦେଖନ୍ତୁ, ପାଖାପାଖି ପରିବା ବହୁତ ସିଝିଗଲାଣି। ହଉ, ସବୁ ସିଝେଇ ଦେଇଥିଲି। ଏଠି ଗୋଟେ ଗୋଟେ ତା ଦେହରେ ମିଶିକି ପକାଇ ଦେଉଛି। ମାନେ ଏତେ ଜିନିଷରେ ମୁଁ ଜମା 6-7 ପିସ୍, 7 ପିସ୍ ଭଳିଆ ଓଉ ପକାଇଛି। ଆଉ ମୁଁ ମୋର ଟମାଟୋ ଯେହେତୁ ମସଲାରେ କଷିଛି, ତ ଖଟା ହେଇଯିବ, ସେଥିପାଇଁ ଦେଖିକିନା ଓଉ ଦେବେ। ଏଇଟା କଷି ଓଉଟା ବେଶୀ ଖଟା ବି ନୁହେଁ। 7 ପିସ୍ ଭଳିଆ ଦେଇଛି। ତ ଯେଉଁ ମସଲା ଗୁଡ଼ାକ କଡ଼େଇ ଦେହରେ ମୁଁ କରିଥିଲି, ତାକୁ ମୁଁ ଆ ଦେହରେ ଓଜାଡ଼ି ଦେଲି। ଯେହେତୁ ଆକୁ କଡ଼େଇରେ ଓଜାଡ଼ି ହେବନି, ତ କଡ଼େଇରୁ ମସଲା ଆଣିକି ଆ ଦେହରେ ଓଜାଡ଼ି ଦେଲି। ଆଉ ତା ସହିତ ସେ ମିଶିବା ପାଇଁ ତ ଆମକୁ ଟିକେ କଡ଼େଇକି ଧୋଇ ଦେଇକି ଟିକେ ପାଣି ଦେବାକୁ ପଡ଼ିବ। ଆଉ ସବୁ ଧୋଇ ଦେଇକି ପାଣି ଦେଲେ ମସଲା ଆଉ ପରିବା ଭିତରେ ଭଲସେ ମାନେ ମିଶିଯିବ ଆଉ ବହୁତ ଟେଷ୍ଟ ବି ଲାଗିବ। ଛୁଇଁ ମଧ୍ୟ ତା ଦେହରେ ସିଝେଇ ଦେଇଥିଲି। ଛୁଇଁକି ଟିକେ ବାନ୍ଧି ଦେଇଥିଲି, ପ୍ରେସର୍ ଦେହରେ ବାନ୍ଧି ଦେଇକି ତାକୁ ସିଝେଇ ଦେଇଥିଲି। ଆଉ କଡ଼େଇକି ଧୋଇ ଦେଇକି ଦେଖନ୍ତୁ, ପାଣି ଟିକେ ପକାଇଦେଲି। ଆଉ ସେତିକି ପାଣି ଭିତରେ ସେ ଆସ୍ତେ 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 ତା ଭିତରେ ମସଲା କଷିଯିବ। ଆଉ ମୁଗ ଗଜା ଯେଉଁ ଭାଜିକି ରଖିଥିଲି, ଲାଷ୍ଟକୁ ତାକୁ ପକାଇଦେଲି। ଆଉ ନଡ଼ିଆ ମଧ୍ୟ ମୁଁ କରିକି ରଖିଥିଲି, ନଡ଼ିଆକୁ ମଧ୍ୟ ଲାଷ୍ଟକୁ ତାକୁ ଦେଇଦେଲି। ମୁଁ ଗୋଟେ ପାଖାପାଖି ଗୋଟେ ବଡ଼ ନଡ଼ିଆରୁ ଫାଳେ ଭଳି ପକାଇଛି, ଆଉ ଫାଳେ ନଡ଼ିଆ କୋରା ମୁଁ ରଖିଦେଇଛି। ଆଉ ଦେଖନ୍ତୁ କେମିତି ଦିଶୁଛି। ଯେହେତୁ ଏଇଠି ପାଖରେ ଟିକେ ଲାଇଟ୍ ନାହିଁ, ସେ ଯେଉଁ ଚିମ୍ନିର ଲାଇଟ୍ରେ ଯାହା ଦେଖାଯାଉଛି, ଏଠି ଟିକେ ଅନ୍ଧାରିଆ ଲାଗେ। ତ ଏଠି ଦେଖନ୍ତୁ, ସେଇଭଳି ଭାବରେ ଘାଣ୍ଟଟା କେତେ ସୁନ୍ଦର ହେଇଗଲାଣି। ଲାଷ୍ଟକୁ ମୁଁ ଟିକେ ଧନିଆ, ସରି, ଡାଲଚିନି ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ଟିକେ ମୁଁ ପକାଇଦେବି। ଡାଲଚିନିଟା ଏତେ ଭଲ ପାଆନ୍ତିନି ସମସ୍ତେ, ଆଉ ତେଣୁକରି ଅଳ୍ପ ଟିକେ ମୁଁ ପକାଇଦେଲି। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ଦେଇକି ଘୋଡ଼େଇ ଦେଲି। ଏଠି ଗୋଟେ କ'ଣ କଲି ନା, ଘିଅ ଟିକେ ପକାଇଦେଲି। ଘିଅ ଦେହରେ ମୁଁ ଟିକେ ଜିରା ଆଉ ଫୁଟେଇ ଦେଇକି ଶୁଖିଲା ଲଙ୍କା ମଧ୍ୟ ତାକୁ ଟିକେ ଫୁଟେଇ ଦେବି। ଫୁଟେଇ ଦେଇକି ଆକୁ ତା ଦେହରେ ମିଶାଇ ଦେଲି। ଇଏ ଗୋଟେ ଭଲ ଟ୍ରିକ୍ ଅଛି ଘାଣ୍ଟ ତରକାରୀର। ଏଇଟା ଆମର ମୋ ମାଆ କରନ୍ତି। ସେଥିରେ ସାମାନ୍ୟ ଟିକେ ହେଙ୍ଗୁ ବି ମଧ୍ୟ ପକାଇଛି। ଆଉ ଦେଖନ୍ତୁ, ମୁଁ ଏମିତି କରିକି ଜିରା ପକାଇଲେ, ଶୁଖିଲା ଲଙ୍କା ପକାଇଲି, କାହିଁକିନା ମୁଁ ବେଶୀ ରାଗ କରିନି ନା। ଯେଉଁମାନଙ୍କର ଦରକାର ହେବ, ସେ ଲଙ୍କାକୁ ମଧ୍ୟ ତା ଦେହରେ ସେମାନେ ଚକଟିକି ଖାଇପାରିବେ। ଗ୍ୟାସ୍ଟା ଟିକେ ବନ୍ଦ କରିଦେବୁ। ସେଇଠି ଯେଉଁ ରଖିଥିଲି ବା, ସେଇଠି ଯେଉଁ ରଖିଥିଲି। ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ମୁଁ କଲି। କିଏ କିଏ କ'ଣ କରନ୍ତି ନା, ସବୁ ପରିବା ପ୍ରାୟ ସିଝେଇ ଦିଅନ୍ତି, କିଛି କିଛି ପରିବା ଭାଜି ଦିଅନ୍ତି, ତାପରେ ମସଲା କଷିକି ତା ଦେହରେ କରନ୍ତି। କିଏ କିଏ ମସଲା କଷି ଦେଇକି ତା ଦେହରେ ମଧ୍ୟ ସବୁ ପ୍ରକାର ପରିବା ପକାଇ ଦେଇକି ତାକୁ ଘାଣ୍ଟ କରିଦିଅନ୍ତି, ପ୍ଲସ୍ ତା ଦେହରେ ମଟର, ସୋଲା, ବୁଟ ସବୁ ପକାଇ ଦିଅନ୍ତି। କିଏ କିଏ ମୁଗ ଗଜାକୁ ବି ମାନେ ଭାଜନ୍ତିନି, କିନ୍ତୁ ଭାଜିଦେଲେ ଟିକେ ଭଲ ବାସ୍ନା ହୁଏ, ଯେଉଁଟାକି ମୋର ଟ୍ରିକ୍। ଆଉ ମୋ ଟ୍ରିକ୍ରେ ଯଦି କରିବେ ନା, ବହୁତ ବଢ଼ିଆ ଲାଗିବ। ମାନେ ମୁଁ ବେଶୀ ବି ତେଲ ଦେଇନି, ଯାହା ଟିକେ ଟିକେ ତେଲ ଦେଇ କରିଛି। ଆଉ ତେଲ ମସଲା ହିସାବରେ ଘାଣ୍ଟଟି ଏକଦମ ବହୁତ ଭଲ ହେଇଛି। ଆଉ ଦେଖନ୍ତୁ, ଧଣିଆ ପତ୍ର ବି ଗୁଡ଼ାଏ ପକାଇଦେଲି, କାହିଁକିନା ଧଣିଆ ପତ୍ର ସରିଗଲା ମୋର ଘାଣ୍ଟ। ବର୍ତ୍ତମାନ ତ ପ୍ରବଳ ଗରମ ହେଉଛି। ଦେଖନ୍ତୁ, ମୁଁ କେତେ ଜୋରରେ ଝାଳ ପୁରା ହେଇଯାଇଛି, ବହୁତ ଗରମ ହେଉଛି। ଆଉ ତା ଦେହରେ ଏଇଠୁ ଆପ୍ରୋନ୍ଟା ନ ପିନ୍ଧିଲେ ଭଲ ଶାଢ଼ୀରେ ଛିଟକା ପଡ଼ିଯାଏ। ସେଥିପାଇଁ ମୁଁ ସବୁଦିନ ଆପ୍ରୋନ୍ ପିନ୍ଧେନି, କିନ୍ତୁ ଯେହେତୁ ଏଠି ମୁଁ ଇଏ କରୁଛି ନା, ଛିଟକା ଛିଟକି ହେବ, ଭଲ ଶାଢ଼ୀଟା ପିନ୍ଧିଛି ଆପଣମାନଙ୍କୁ ଦେଖାଇବା ପାଇଁ। ଯେହେତୁ ମୋର ସମ୍ବଲପୁରୀ ଶାଢ଼ୀର ବିଜନେସ୍ ମୁଁ ଆରମ୍ଭ କରିଛି, ଆଉ ଯେଉଁ ମଝିରେ ମଝିରେ ମୁଁ ଆପଣଙ୍କୁ ମାନଙ୍କୁ ଭିଡ଼ିଓ ମାଧ୍ୟମରେ କିଛିଟା ଶାଢ଼ୀର ଫଟୋ ମଧ୍ୟ ଆପଣମାନଙ୍କୁ ସେୟାର କରିବି। ଯାହାର କିଛି ଦରକାର ହେବ, ତ ସେମାନେ ନିଶ୍ଚିତ ଅର୍ଡ଼ର କରିପାରିବେ। ମୁଁ ସେଥିପାଇଁ ଲିଙ୍କରେ ନମ୍ବର ମଧ୍ୟ ଦେଇଦେବି। ତ ଆଜି ଘାଣ୍ଟ ତରକାରୀରେ ଆପଣମାନଙ୍କୁ ମୋର ଏଇଟା କହିବାର ଥିଲା। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ହଁ, ମୁଁ ଭିଡ଼ିଓ ବେଶୀ ବେଶୀ ସମୟ ଆଣିପାରୁନି, ସେଥିପାଇଁ ବହୁତ ବହୁତ ସରି। ଆଉ ରହୁଛି, ନମସ୍କାର। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।